ସକାଳୁ ଉଠିବା ପରେ ଯଦି ଫୋନ୍ ପ୍ରୟୋଗ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ଘାତକ ହୋଇପାରେ ପରିଣାମ। ଆଜିକାଲି ଦୁନିଆରେ ଫୋନ୍ ସମସ୍ତଙ୍କ ଜୀବନ ହୋଇଯାଇଛି। ଆମେ ସବୁବେଳେ ଫୋନ୍ ହାତରେ ଧରିଥାଉ। ଆମେ ସମସ୍ତେ ଫୋନ୍‌ର ଏତେ ଅଭ୍ୟସ୍ତ ହେଇଗଲେଣି କି ରାତିରେ ଶୋଇବା ଆଗରୁ ଫୋନ୍ ଏବଂ ଉଠିଲା ପରେ ଫୋନ୍ ସବୁବେଳେ ଖାଲି ଫୋନ୍। କିନ୍ତୁ କ'ଣ ଆପଣ ଜାଣିଛନ୍ତି ସକାଳେ ଉଠିଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ ଧରିଲେ କ'ଣ ହୁଏ ଏବଂ ଏହା ଆମ ପାଇଁ କେତେ ହାନିକାରକ ଅଟେ? ଆଜି ଆମେ ଆପଣଙ୍କୁ କହିବୁ ସକାଳେ ଉଠି ଫୋନ୍ ଧରିଲେ କ'ଣ ହୁଏ। କିଛି ଦିନ ପୂର୍ବରୁ ୟୁନାଇଟେଡ୍ ଷ୍ଟେଟ୍ସରେ 2000 ଲୋକଙ୍କ ଉପରେ ସର୍ଭେ ହୋଇଥିଲା। ଏହି ସର୍ଭେରେ ଜଣାପଡ଼ିଲା ଯେ ଯେଉଁ ଲୋକ ସକାଳେ ଉଠି ଫୋନ୍ ଧରନ୍ତି ତାଙ୍କ ଦିନଟି ଚାପଗ୍ରସ୍ତ ହୋଇଥାଏ, ଯାହା କାରଣରୁ ତାଙ୍କୁ ନିଜ କାମ କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ବିଶେଷଜ୍ଞମାନଙ୍କ ଅନୁଯାୟୀ ସକାଳେ ଉଠି ଯେତେବେଳେ ଆମେ ନୋଟିଫିକେସନ୍ ଦେଖୁ, ଆମ ବ୍ରେନ୍ ସେହି ସବୁ ବିଷୟରେ ଭାବୁଥାଏ, ଯାହା କାରଣରୁ ଆମର ଆଉ କୌଣସି କାମରେ ଧ୍ୟାନ ଯାଏ ନାହିଁ ଓ ଏହା କଲେ ଆମ କାର୍ଯ୍ୟକ୍ଷମତା ଉପରେ ବି ପ୍ରଭାବ ପଡ଼ିଥାଏ। ସକାଳେ ସେମିତିରେ ବି ବ୍ଲଡ୍ ପ୍ରେସର ବଢ଼ିଯାଇଥାଏ ଏବଂ ଇଆଡୁ ସିଆଡୁ ନୋଟିଫିକେସନ୍ ଦେଖି ପ୍ରେସର ଆହୁରି ବଢ଼ିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଏକ୍ସପର୍ଟ ମାନଙ୍କ ମତ ଅନୁଯାୟୀ ସକାଳେ ଉଠି ଫୋନ୍ ଦେଖିବା ଉଚିତ ନୁହେଁ। ସକାଳେ ଉଠି ଯୋଗ ବା ମେଡିଟେସନ କରନ୍ତୁ। ମେଡିଟେସନ ବା ଯୋଗ କଲେ ମନ ଶାନ୍ତ ରହିବ, ଯାହାଦ୍ୱାରା କାମରେ ମନ ଲାଗିବ ଏବଂ ଆପଣଙ୍କୁ ଉନ୍ନତି ମିଳିବ। ସାଙ୍ଗମାନେ, ଆଶା କରୁଛୁ ଆମର ଏହି ସ୍ୱାସ୍ଥ୍ୟ ଟିପ୍ସ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ। ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଟିପ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ, ଯାହା ଫଳରେ ଆମର ଆଗାମୀ ଭିଡିଓର ନୋଟିଫିକେସନ୍ ଆପଣ ପାଇପାରିବେ ସର୍ବପ୍ରଥମେ।